presenting sponsor. Handcrafting blessings since 1936. Kimji. Namaskar. Amna samna ko swagat karuchi mu shakti. Aji amna samna re am sahit achanti Odisha rajniti ra jane charchita chehra purvatan kendra mantri ebang samajika nyay andolan ra jane pramukha chehra. Ame kohuchu श्री तो श्रीकांत जेना कथा आज तक सहित आम कथा कारण जितेबाला सारा देश में वर्तमान सामाजिक न्याय को लेकिन चर्चा जोर धरी से लगातार भाव में सामाजिक न्याय को नहीं निजर स्वर को उठे आसी तो ओडिशा रे स्थिति संपर्क आम सहित कथा श्री तो जेना आपन को बहुत बहुत स्वागत आमना सामना को आपड़ गोटे दीर्घ दिन दाबी थी जाति भित्तिक जनगणना करा ओडिशा रे एवं राज्य सरकार कहते आम भी करूँ ए सर्वे द्वारा आप जो दाबी रखुले जातिभित्तिक जनगणना से उद्देश्य कौन साधित हो पार ना गणना जपर्त नई सेनसस जमी डाटा कलेक्शन हुए के लोकसंख्या से लोकसंख्या जानापी जहाँ बिहार मडेल जमी गणना है हिसाब से गणना कराए तुम आस अंगनवाड़ी केन्द्र को कि स्कूल को अंगनवाड़ी जो मैंने वर्कर अच्छा से तुम भलेंटरली किए आसला किए न आसला सर्वे करने पक्ष कौन उद्देश्य कंडीशन जानापे सामाजिक स्थिति के ओके सब शहे लोक अच्छा शहे लोक भाई पचास लोक षाठी लोक देखे अवस्था या जेनेली गोटे इम्प्रेसन दि जाए ओके सब आसवे एमती किसी मान ना किए बाहर अच्छी किए कौट अच्छी कि जना पड़े ना तेणुक जो मानक से माने सर्वे कर संख्या से माने कही पाती किंतु सेटा डाटा नुहे एम समुदाय लोक संख्यार एति बोली आज्ञा आज्ञा ओडिशा सरकार जो जितेबले सारा देश में नियम लागू हो जो पछुआ वर्गों पर 27% स्थान संरक्षण शिक्षा अनुष्ठान क्षेत्र में चाकरी क्षेत्र में किंतु ओडिशा सरकार आज पर्यंत से पालन करना चाकरी क्षेत्र में आंशिक किंतु शिक्षानुष्ठान क्षेत्र में आदम पालन करना तो ओडिशा सरकार ये ग्रहण नक जो भली भाव गोटे बाहाना दि जाऊँचे कोर्ट का रही स्थगितादेश तो आपण को कौन लगुच तार ऐतिहासिक बैकग्राउंड को आपड़ जब जो 90 दशक मंडल कमिशन लागू करने गला से विरोध है से विरोध समय ओडिशा गवर्नमेंट से मुख्यमंत्री था बिजु बाबू भी एकमात्र राज्य सरकार समग्र देश में गले सुप्रीम कोर्ट जे हवा उचित नुह मंडल कमिशन इम्प्लीमेंट एवं जो से कहले गरीब जाति ना बिजुबाबू मना कर प्रथम कि जो सुप्रीम कोर्टर 9 जनिया बेंच कहला जे ना ये करेक्ट इम्प्लीमेंट करने पड़ो तापर बिजुबाबू ये इम्प्लीमेंट कले 27% रिजर्वेशन दे रिजर्वेशन चल रहा 10 वर्ष खंड पाखापाखि चल रहा कहीं जड़े गले एडमिनिस्ट्रेटिव ट्रिब्यूनल को सी एडमिनिस्ट्रेटिव ट्रिब्यूनल कहला 50% ऊर्ध हो पारना से ओडिशा गवर्नमेंट हाईकोर्ट को गले हाईकोर्ट भी जो ढंग से केस को प्रोजेक्ट करने कथा कले ना जहाँफल हाईकोर्ट कहला ना 50% अधिका हो पार ना कारण एससी एसटी रो पॉपुलेशन ओडिशा रे होची 38.75 आउ जदि 27% एड करा जाए ताले सेटा 50% को ऊर्ध को पड़ जाए जितेबाला इंद्र सानी भर्सेस यूनियन गवर्नमेंट सागर जो जजमेंट देले सुप्रीम कोर्ट कही जदि कौन से राज्य में स्पेशल केस थी से रिजर्वेशन 50% भी ऊर्ध हो पार ओडिशा रे स्पेशल केस है नेशनल एवरेज ऑफ एससी एसटी होती 22% किंतु ओडिशा रे एससी एसटी संख्या हूँ 16% अधिका से ही कथा ओडिशा गवर्नमेंट सुप्रीम कोर्ट को जा देखे था आम यह हूँ अवस्था आम कहीं दिजाने से हो पार था आज पर्यंत एम गोटे स्पेशल लिव पिटिशन फाइल सुप्रीमकोर्टे कि उठूना कि आलोचना हो गए ओडिशा गवर्नमेंट डेलीबरेटली जाऊना सुप्रीमकोर्ट निकट को जहाँ फल दिनक भी ढड़ा ही जाता वकिल ओडिशा से सुजोग पाई था 10-15 वर्ष है से जाऊना छोट छोट केस रे बड़ बड़ वकिल लखे जिते बड़े कौन सी केस आसे सीबीआई तदंत भारत सब बड़ वकिल को लगे दौंस तो ये केस रे कहीं राज्य सरकार इंटरेस्ट देखो ना प्रतिबद्धता ना ये विषय रे कमिटमेंट ना जदि जदि 50% रु अधिक जो जाति अछंती से मानको प्रति कहीं आंतरिकता ना
ମୁଁ ଜାଣେ ନା ଲୋକ ମାଗଣାରେ ଭୋଟ ଦେଇ ଦେଉଛନ୍ତି, ଯେମିତି ମନ ଇଚ୍ଛା ହୋହାରେ ଭୋଟ ଦେଇ ଦେଉଛନ୍ତି, ଭୋଟ ମିଳୁଛି, ମୁଁ କାହିଁକି ସେଥିରେ ପଶିବାକୁ ଯିବି? ତାହେଲେ ଯୋଉ କଥା ହଉଛି, ଯୋଉ କଥା ହଉଛି, ଯୋଉ ପଛୁଆ ବର୍ଗ ଯୋଉମାନେ ନିଜ ଅଧିକାରରୁ ବଞ୍ଚିତ ଓଡ଼ିଶାରେ, ସେମାନଙ୍କର ସମର୍ଥନ ତ ସରକାରଙ୍କୁ ମିଳିଯାଉଛି, ସରକାରୀ ଦଳକୁ ମିଳିଯାଉଛି। ଲୋକଙ୍କ ଅନଫର୍ଚୁନେଟଲି ଏଇ ବର୍ଗର ଲୋକେ ସାମାଜିକ ସ୍ତରରେ ପଲିଟିକାଲି ଏତେ ଆଡ଼ଭାନ୍ସ ହେଇନାହାନ୍ତି, ଏବଂ ଯାହାର ସୁଯୋଗ ଏମାନେ ନେଉଛନ୍ତି। ଏବେ ଆଉ ଗୋଟେ କଥା, କେନ୍ଦ୍ର ସରକାର ଗତ ବର୍ଷ ନିଷ୍ପତ୍ତି କଲେ ଯେ ଦିଆଯିବ କାହାକୁ, ଇକୋନୋମିକାଲି ୱିକର ସେକ୍ସନକୁ 10% ରିଜର୍ଭେସନ ଦିଆଯିବ, ଭାରତ ସରକାର କଲେ। ଏମାନେ ସେଇଦିନ ନୋଟିଫାଏ କରିଦେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ଆମେ ବି 10% ଦେବୁ। ତ 10% କେଉଁ ଆଧାରରେ ତୁମେ ଓଡ଼ିଶାର ଯେଉଁ ସୁଯୋଗ ମିଳୁଛି ତାକୁ କେମିତି ଦେବ? ସେମାନଙ୍କ ସଂଖ୍ୟା ହେଉଛି 6%, ତାଙ୍କୁ 10% ଦେଇଛ। ଏମାନଙ୍କ ସଂଖ୍ୟା ହେଉଛି ନ୍ୟାସନାଲ ଯଦି 31 ସେନ୍ସସ୍କୁ ଯିବା ତାହେଲେ 52%, ଏହା ଭିତରେ ବଢ଼ିକି 54% ହେଇଗଲାଣି। ସେ 52% ବି ତାଙ୍କୁ ତୁମେ ଏବେ ବଢ଼େଇ ଦେଇପାରିବ? 50%ର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତୁମେ ତ 10% ଦେଲା ପରେ ସେଟା ଭାଙ୍ଗିଗଲା, ତାହେଲେ ଏବେ ରିଜର୍ଭେସନ୍ ଦେବାର ଅସୁବିଧା କ'ଣ ଅଛି? ତ ଆପଣ କହିବେ ଯେ ବର୍ତ୍ତମାନ ରାଜ୍ୟ ସରକାର, ବିଜେଡ଼ି ସରକାର, ଆଣ୍ଟି ଓବିସି ସରକାର, ଏତେ କିଛି ସନ୍ଦେହ ଅଛି? ମୁଁ ସବୁବେଳେ କହିଆସୁଛି, ଏମାନେ ଭୟଙ୍କର ଓବିସି ବିରୋଧି, ଓବିସିଙ୍କ ଅଧିକାରକୁ ଏମାନେ ହତ୍ୟା କରିଛନ୍ତି, ଫ୍ୟାକ୍ଟ ଏଇଟା, ଏ ତ ରେକର୍ଡ଼ରେ, ଏ ତ ରେକର୍ଡ଼, ଏଇଟା କିଛି ନୂଆ କଥା ନୁହେଁ। ସେମାନେ କହିପାରିବେ ଯେ ଆମେ ଅମକ କରୁ, କ'ଣଟା କହିଛ? ତାହେଲେ ନଥିଙ୍ଗ, ୟୁ ହାଭ୍ ବିଟ୍ରେଡ୍ ଦେମ୍। ଏ ବର୍ଗ ଯେଉଁମାନଙ୍କ ସଂଖ୍ୟା ହେଉଛି 54%, ସେମାନଙ୍କୁ ବିଶ୍ୱାସଘାତକତା କରିଛ, ସେମାନେ ତୁମକୁ ଭୋଟ ଦେଉଛନ୍ତି କିନ୍ତୁ ତାଙ୍କୁ ବିଶ୍ୱାସଘାତକତା କରିଛ। ତାଙ୍କ ପିଲା ଡାକ୍ତର ହେବେ ନାହିଁ, ତାଙ୍କ ପିଲା ଇଞ୍ଜିନିୟର ହେବେ ନାହିଁ, ତାଙ୍କ ପିଲା ସ୍କଲାରସିପ୍ ପାଇବେ ନାହିଁ, ତାଙ୍କ ପିଲା ଅନ୍ୟ କୌଣସି ଇଭିନ୍ ଚାକିରି ନାହିଁ। ହଜାର ହଜାର ଏଇ ୟାକୁ ରିଜର୍ଭେସନ୍ ନଥିବା ଫଳରେ ସେମାନେ ଲୁଜ୍ କରୁଛନ୍ତି, ଯାହାଫଳରେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆଜି କ'ଣ ହେଇଛି? ଓଡ଼ିଶା ନମ୍ବର ୱାନ୍ ହେଇଛି ଦାଦନ ଖଟିବାକୁ ଯିବାରେ, ଗରିବରେ ଆମେ ନମ୍ବର ୱାନ୍, ମୁଣ୍ଡ ପିଛା ଆୟରେ ଆମେ ସଭା ତଳେ, ଏବଂ ଅନ୍ୟପଟେ ଯଦି ବ୍ୟାଙ୍କକୁ କିଏ ଗୋଟେ କଲା ବୋଲି ଚାକିରି ନେବେ, ଗୋଟେ ଛୋଟିଆ ଋଣ କରିକି ଗୋଟେ ଛୋଟିଆ ବ୍ୟବସାୟ କରିବେ। ଏସ୍ସି ଏସ୍ଟି ଓବିସି ମାଇନରିଟି ଫାଇନାନ୍ସ କର୍ପୋରେସନରେ ତାଲା ପଡ଼ିଛି 20 ବର୍ଷ ହେଲା, ଗୋଟେ ଟଙ୍କା ନାହିଁ। ଅନ୍ୟ ରାଜ୍ୟମାନେ ହଜାର ହଜାର କୋଟି ଟଙ୍କା ଋଣ ଦେଉଛନ୍ତି, ତୁମେ କାହିଁ ଦେବନି? ଏଠି ଏଠି ଋଣ କେବଳ କୋଟିପତିମାନେ ନେବେ, ଯେଉଁମାନେ ବ୍ୟାଙ୍କକୁ ଠକୁଛନ୍ତି ସେମାନେ ଋଣ ନେବେ, ଏବେ ଗରିବ ପିଲା ଯେଉଁମାନେ ଗୋଟେ ଛୋଟ ଏଣ୍ଟରପ୍ରାଇଜ୍ କରିବା ପାଇଁ ଚାହିଁବ ସେ କାହିଁ ପାଇବନି? ଓଡ଼ିଶାରେ ଗୋଟେ ବଡ଼ ସୋସିଆଲ୍ ମୁଭମେଣ୍ଟର ଆବଶ୍ୟକତା ରହିଛି, ବିଲକୁଲ ଆବଶ୍ୟକତା ରହିଛି, ଆୱାରନେସ୍ କ୍ୟାମ୍ପେନ୍, ଆଜ୍ଞା, ଭୟ ଛଡ଼ାଅ ଏବଂ ଲୋକଙ୍କୁ ଇନଫର୍ମ କର, ଏବଂ ଲୋକେ ଜାଣନ୍ତି ନାହିଁ ଯେ ଆମର ଏତିକି ଅଧିକାର ଅଛି, ସେମାନେ ଯେଉଁମାନେ ତାର ବେନିଫିସିଆରି ସେମାନେ ଜାଣନ୍ତି ନାହିଁ। ସୁତ ଜେନା, ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ସହିତ କଥା ହେବା, ଗୋଟେ ଛୋଟ ବିରତି ପାଇଁ ଆମକୁ ଅଟକିବାକୁ ପଡ଼ିବ, ଆଗକୁ ବି ଜାରି ରହିବ ଆମନା ସାମ୍ନା। ସମୟ ଗୋଟେ ଛୋଟ ବ୍ରେକ୍। ତାଙ୍କୁ ଗାଳି ବହୁତ ମିଳିଛି କିନ୍ତୁ ତାଳି ଖୁବ୍ କମ୍ ମିଳିଛି। ମତେ ଘୃଣା କରୁଥିବା ବ୍ରଦର୍ସ, ଆଇ ଆମ୍ କମିଂ। ଜ୍ୟୋତି ନା ମୋର ରିଆଲିଟି ଶୋରୁ ଆଜି ଆସି ଆପଣ ଗୋଟେ ହିରୋ ବି ବନିଗଲେ। ଯେତେବେଳେ ଆସିଲି ଆଶା କରିନଥିଲି କି ଏତେ ଭଲ ପାଇବା, ଏତେ ତାଳି ପାଇବି ଆଉ ଗାଳି ବି ପାଇବି। ପ୍ରଥମ ସିନେମାଟା ଯେତେବେଳେ ହେଲା ତାପରେ ଧୀରେ ଧୀରେ ଫିଲ୍ମ ମିଳିବା ବି ବନ୍ଦ ହେଇଗଲା, କାହିଁକି ନା ମୋ ପାଇଁ ଲବି କରିବା ପାଇଁ କେହି ନାହାନ୍ତି ଇଣ୍ଡଷ୍ଟ୍ରିରେ। ଲବି ହେଉଛି ଅବିୟସ୍ଲି। ଜ୍ୟୋତିଙ୍କୁ କେଉଁ ନିଶା ଭଲ ଲାଗେ? ଏଥର ଷ୍ଟାର୍ଟକ୍ରେ ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଦେଖନ୍ତୁ ଶନିବାର ରାତି 8ଟାରେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଏ ଜାଗା ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକର ନୂଆ ମାଲପଡ଼ା ଗାଁ। ରାସ୍ତା ଦିଅ ବୋଲେ ଯେ ରାସ୍ତା କରିଦେଇ ପାରବାନି, ସ୍କୁଲ ଗୋଟେ ଦେଇଥିଲା ଯେ ତ ନେଇଗଲା, ସରପଞ୍ଚ ଦଉଛେ ଆମର ପଡ଼ା ଗାଁ ନେଇ ଦେବା। ଏମଏଲଏ ମନେ ଦେଇଥିଲା ଯେତେବେଳେ ଫୁଲମଲା ଦେଲେ କି ଆମେ ଫୁଲମଲା ଗଲା। ଆମେ ଏତେ ଗୁଡା ଘର ଅଛୁ, 30-40 ଘର ଅଛୁ, ଆରୁ ସରକାର ମରିଗଲା କାଇଁ? ଏଥର ଚନ ଅଡିଟ୍ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ପାଗତରା ପଞ୍ଚାୟତର ନୂଆ ମାଲପଡ଼ା ଗ୍ରାମର ଅକ୍ଟୋବର 8 ରବିବାର ସନ୍ଧ୍ୟା 7:30। ଉପରେ
ଶୁଭ୍ର ଶରତର ନିର୍ମଳ ଆକାଶ, ତଳେ କାଶତଣ୍ଡିର ଶ୍ୱେତ ଚାଦର, ପୁଣି ଗଙ୍ଗଶିଉଳିର ମିଠା ବାସ୍ନା, ମାଟିରୁ ଆକାଶ, ସବୁଠି ପାର୍ବଣର ଆସର, ମା ଆସୁଛନ୍ତି। ଆଦ୍ୟାଶକ୍ତି ଜଗଜ୍ଜନନୀ ମା ଜଗଦମ୍ବା, ପାର୍ବଣର ଏହି ପବିତ୍ର ଅବକାଶରେ ମାଙ୍କର ଧରାବତରଣକୁ ନେଇ ପ୍ରସ୍ତୁତିରୁ ମେଲାଣି ଯାଏ। ଏଥର ଅର୍ଗସ୍ ନ୍ୟୁଜ୍ରେ ସବୁଠୁ ବଡ଼ କଭରେଜ, ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, 16 ଅକ୍ଟୋବରରୁ 24 ଅକ୍ଟୋବର ସକାଳ 6ଟା, ମାତୃ ରୂପେଣ ସଂସ୍ଥିତା, 6 ଅକ୍ଟୋବରରୁ 24 ଅକ୍ଟୋବର ସକାଳ 6:30। ସୌଭାଗ୍ୟର ଉପାୟ, 16 ଅକ୍ଟୋବରରୁ 24 ଅକ୍ଟୋବର ସକାଳ 7:30। ଜଗତଜନନୀଙ୍କୁ ସ୍ୱାଗତର ପ୍ରସ୍ତୁତି, 7 ଅକ୍ଟୋବରରୁ 19 ଅକ୍ଟୋବର ସନ୍ଧ୍ୟା 5ଟା। ପୂଜା ମଣ୍ଡପ ଲାଇଭ, 20 ଅକ୍ଟୋବରରୁ 24 ଅକ୍ଟୋବର ପୂଜା ଦେଖୁଛି ଅର୍ଗସ, 21 ଅକ୍ଟୋବରରୁ 24 ଅକ୍ଟୋବର ସନ୍ଧ୍ୟା 5ଟା। ମାତୃଶକ୍ତି 24 ଅକ୍ଟୋବର ରାତି। ବିରତି ପରେ ଆମ୍ନାସାମ୍ନାକୁ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀତ ଶ୍ରୀକାନ୍ତ ଜେନା, ଆମେ ତାଙ୍କ ସହିତ ଲଗାତାର କଥା ହେଉଛେ। ଶ୍ରୀତ ଜେନା, ଯେମିତି ବିରତି ପୂର୍ବରୁ ଆପଣ କହୁଥିଲେ ଯେ ଓଡ଼ିଶା ଦାଦନରେ ଓଡ଼ିଶା ନମ୍ବର ୱାନ୍, ଗରିବୀରେ ପଛୁଆ ରାଜ୍ୟ ଭାବରେ ନମ୍ବର ୱାନ୍, ଓଡ଼ିଶାରେ ସଂସାଧନର ଅଭାବ ନାହିଁ, ପ୍ରାକୃତିକ ସମ୍ପଦ ଓଡ଼ିଶାରେ ଭରି ରହିଛି ଓଡ଼ିଶାର ମାଟି ତଳେ, ଏବଂ ରତ୍ନଗର୍ଭା ଓଡ଼ିଶା କୁହାଯାଏ, ଏବଂ ଆମ ଏତେ ବଡ଼ କୋଷ୍ଟାଲ ଏରିଆ ବେଳାଭୂମି ଆମ ପାଖରେ ରହିଛି, ଆମ ପାଖରେ ପର୍ଯ୍ୟଟନର ବି ଅପାର ସମ୍ଭାବନା ରହିଛି, ନଦୀ ନାଳ ଖଣିଜ ସବୁ ରହିଛି, ତା ସତ୍ତ୍ୱେ କାହିଁକି ଆମେ ପଛରେ, କାହିଁକି ଆମ ଲୋକ ଆମ ଆମ ରାଜ୍ୟରେ କାହିଁକି ରୋଜଗାର ପାଉନାହାନ୍ତି, ସେମାନେ ଦାଦନ ଖଟିବାକୁ କାହିଁକି ବାହାରକୁ ଯାଉଛନ୍ତି। ସବୁ କଥା ହେଉଛି, ଏକ ବ୍ୟାକୱାର୍ଡ ଷ୍ଟେଟ୍ରେ ସବୁଠୁ ପ୍ରୋଆକ୍ଟିଭ ରୋଲ୍ ନେବା କଥା, ଲିଡରସିପ୍ ରୋଲ୍ ନେବା କଥା ଦି ଗଭର୍ଣ୍ଣମେଣ୍ଟ। ତ ଏଠି ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଶାର ରତ୍ନଭଣ୍ଡାରକୁ ଲୁଟ୍ କରିବା ପାଇଁ ଛାଡ଼ି ଦିଏ, ତାହେଲେ ଆପଣ କ'ଣ କରିବେ? ଓଡ଼ିଶାର ରତ୍ନଭଣ୍ଡାର ବୋଇଲେ ଲୋକ ଭାବୁଛନ୍ତି ଜଗନ୍ନାଥଙ୍କ ମନ୍ଦିର ବୋଧେ ଓଡ଼ିଶାର, ସେଠି ଗୋଟେ ରତ୍ନଭଣ୍ଡାର ଅଛି, କିନ୍ତୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଓଡ଼ିଶାର ସମ୍ପଦ ହେଉଛି ଓଡ଼ିଶାର ପାହାଡ଼ ପର୍ବତ, ଓଡ଼ିଶାର ଜଙ୍ଗଲ, ପାଣି ଏବଂ ସମୁଦ୍ର ବେଳାଭୂମି, ତା ଭିତରେ ଓଡ଼ିଶାର କ୍ଲାଇମେଟ। ଓଡ଼ିଶାର କ୍ଲାଇମେଟ୍ ହେଉଛି 13 ଆଗ୍ରୋ କ୍ଲାଇମେଟିକ୍ ଜୋନ୍, ଭାରତବର୍ଷ ଅନ୍ୟ କୌଣସି ରାଜ୍ୟରେ ନାହିଁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍। ଗୋଟେ ପଟେ ସମୁଦ୍ର, 450 କିଲୋମିଟରର ବେଳାଭୂମି ପଡ଼ିଛି, ଅନ୍ୟପଟେ ବକ୍ସାଇଟ୍। ମୁଁ ଏଠି ଦେଇଛି ଡିଟେଲ, ଆପଣ ଦେଖିବେ ଯେ ବକ୍ସାଇଟ୍ ହେଉଛି ଓଡ଼ିଶାରେ 70% ବକ୍ସାଇଟ୍ ଦେଶରେ ହେଉଛି ଆମ ରାଜ୍ୟରେ, 95% ନିକେଲ, 97% କ୍ରୋମାଇଟ୍ ଏବଂ ଲୁହାପଥର 40% ହାଇ ଗ୍ରେଡ୍, ସେମିତି କୋଇଲା 35%, ତା ବାହାରେ ଅନ୍ୟାନ୍ୟ ମ୍ୟାଙ୍ଗାନିଜ୍, ଡୋଲୋମାଇଟ୍, ଅନ୍ୟାନ୍ୟ ମାନେ ହୀରା ଲୀଳା ମତି ମାଣିକ ସବୁ ଭର୍ତ୍ତି ହେଇକି ରହିଛି। ତାର ମାଲିକ କିଏ? ତାର ମାଲିକ 4-5 ବଡ଼ କମ୍ପାନୀ ଏ ଦେଶରେ, ଏବଂ ସେମାନଙ୍କୁ କ୍ରୋମାଇଟ୍ର ଦାମ 15-20 ହଜାର ଟଙ୍କା ଗୋଟେ ଟନ୍ ତାକୁ ଦିଆ, ଲୋକ ଯେଉଁମାନେ ବେପାରୀ ବା ଯେଉଁମାନେ ମାଲିକ କ୍ରୋମାଇଟ୍ ଓର ନେଉଛନ୍ତି, କେତେ ଟଙ୍କା ନେଉଛନ୍ତି? 500-1000 ଟଙ୍କା ଭିତରେ ତାଙ୍କ ଟୋଟାଲ ଏକ୍ସପେଣ୍ଡିଚର। ସେମିତି ବକ୍ସାଇଟ୍ ଟନ୍ର ଦାମ ବର୍ତ୍ତମାନ 7,000-8,000 ଟଙ୍କା ହେଲାଣି, କିନ୍ତୁ ତାକୁ ଆମେ ଦେଇଛେ 400 ଟଙ୍କାରେ। ଓଡ଼ିଶା ଗୋଟାଏ ପଟେ ଲୁଟ୍ ଚାଲିଛି, ଏବଂ ଅନ୍ୟପଟେ ଗରିବୀରେ ଆମେ ସଢ଼ୁଛୁ। ମୁଁ ଏତିକି କହିଲି, ଯଦି 2-3 ବଡ଼ ମାଇନିଂକୁ ଓଡ଼ିଶା ନିଜ କଣ୍ଟ୍ରୋଲକୁ ନେଇଯାଏ, ଭାଇ ଯିଏ ଫ୍ୟାକ୍ଟ୍ରି ଲଗାଇବା କଥା ଲଗାଅ, ଆମେ ୱେଲକମ୍ କରିବୁ, ର ମେଟେରିଆଲ କିନ୍ତୁ ବଜାର ଦରରେ ନେବ, ଏବଂ ଓଏମ୍ସି ଓଡ଼ିଶା ମାଇନିଂ କର୍ପୋରେସନ୍ର ମାଲିକ ରହିବ। ତମେ ଆମେ ମାଇନିଂ କରି ତମେ ଯେତିକି ଟନ୍ ନେବ ତାର ବଜାର ଦରରେ ଆମକୁ ଦେଇଦିଅ। ତମେ ଯଦି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କହୁଛ, 5-10% ତମକୁ ରିବେଟ୍ ଦିଆଯାଇପାରେ, ଆଜ୍ଞା, କିନ୍ତୁ ମାଗଣା, ଯାହାର ପରିଣାମ ହେଇଛି ଆମେ ଯଦି 2-3 ମାଇନ୍ସକୁ କେବଳ ନିଜ କଣ୍ଟ୍ରୋଲକୁ ନେଇଯିବୁ, କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍ ଓର୍କୁ, ଆମେ ବର୍ଷକୁ ଅତି କମ୍ରେ 1,00,000 କୋଟି ଟଙ୍କା ପାଇବୁ। ଏଠି ମାଷ୍ଟର କାହିଁକି, ଶିକ୍ଷକମାନେ ଆସିକି କାହିଁକି ଝଗଡ଼ା କରିବେ, ରାଜରାସ୍ତାରେ ଶୋଇବେ? ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବେକାରୀ ଯୁବକ କାହିଁକି ଦାଦନ ଖଟିବାକୁ ଯିବ? 23 ବର୍ଷ ଧରି ଗୋଟେ ସରକାର, ସ୍ଥିର ସରକାର, ଜଣେ ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ କ'ଣ ଏଇଟା ସମ୍ଭବ ହେଇପାରୁନି? କେତେ ଦିନ କିଏ ମୁଖ୍ୟମନ୍ତ୍ରୀ ରହିଲା ଇଜ୍ ନଟ୍ ଆ ବିଗ୍ ଇସ୍ୟୁ, ବିଗ୍ ଇସ୍ୟୁ ହେଉଛି ତମେ କରିଛ କ'ଣ।
गोटे कहा जाए जे 23 वर्ष 24 वर्ष शासन रे आज्ञा गोटे दीटा तीनटा युग को से नै सारले ओडिसा गरीबी रे एक नंबर मूल पिछा आय रे सभा तळे एवं बैकवर्डनेस रे आमे सभा पछरे समग्र देश रे हाईएस्ट नंबर ऑफ माइग्रेशन दादन श्रमिक एंड 90 अबव 90% आर बिलो पॉवर्टी लाइन हार्डली 10% लोक अबव पॉवर्टी लाइन आम पढ़ी कार्ड जो दिया हूँ गाँव को गले पॉलिटिकल लोकों पाखे कौन दाबी होची बाबू मते गोटे रेशन कार्ड कर दियो बाबू मते गोटे प्रधानमंत्री आवास योजना गोटे घर दे दियो आ बेतन किसी दाबी नहीं लोक गरीब गुरबा लोक भूमिहीन लोक राज्य के प्रति जिला को जातु लिस्ट बाहर करते भूमिहीन लोक तेणुक ये विषय आसेम्बली डिबेट हवा कथा केवल आसेम्बली नुह आसेम्बली बाहर पॉलिटिकल शासक दल कहि जे आमे तो आमे नुआ ओडिसा नवीन ओडिसा आमे गठन करिछु आमे ओडिसा रो कायाकल्प परिवर्तन कर दिछु नवीन ओडिसा रो विकास कर दिछु एते ओडिसा रो विकास रो एकमात्र इंडिकेटर होछि प्रति गांव रे मद दुकान खोलछु ता बेत कोन कहछन्ति लेट अस हैव ए डिबेट ओपन डिबेट विथ द बीजेडी और एनीबॉडी फॉर दैट मैटर एक्सेप्टिंग मद अधिक जी मद रेवेन्यू पाथलु आम मद रेवेन्यूटा को बढ़ेचु मद दुकान गाँ गाँ आम बाहर कर दे चल मद ताबत होनी स्मल स्केल इंडस्ट्री नील इंडस्ट्रियल इस्टेट एजुकेशनल सेन्टर सब खोली शिक्षा कौ धूआ बाहर भुवनेश्वर चारिपट जिते इंडस्ट्रियल इस्टेट अच्छी कौ जगार गोटे धूआ बाहर जे ये फैक्ट्री चलती बोली तेणुक इंडस्ट्री बोले कौन अन्य विकसित राज्य जो माने से इंडस्ट्री अच्छी एक्टिविटीज अच्छी एम्प्लॉयमेंट अच्छी लोक एठु स्टेट पिला बाहर एठु स्टेट जाइंट आप जानते ओडिशा रे नर्सिंग पिला केते बाहंती प्रति वर्ष बीएससी नर्सिंग हजार अन्य सब मिसाइक 1200 खंड नर्स बाहर केरल गोटे छोटिया राज्य 40,000 प्रति वर्ष नर्स ट्रेनिंग पाई नर्सिंग करी जाऊँगी सारा विश्व से चाकरी करमें नर्सिंग कॉलेज 10 कर पारे 20 कर पारे तुम 25 वर्ष भितर तुम मेडिकल कॉलेज तो किसी गोटे कलनी गवर्नमेंट ऑफ इंडिया यूपीए गवर्नमेंट समय मुझे 6 मेडिकल कॉलेज ये कराई कौन असुविधा था मेडिकल कॉलेज करने तेणुक एम आटीच्यूड हूँ ठीक अच्छे मंदिर को पैसा दौ ठीक है भाई मंदिर को पैसा दवा इज नॉट योर एजेंडा मंदिर कौट हाँ ब्यूटिफिकेशन कर किए मना कर बट प्रायोरिटी एरिया ह्यूमन इंडिकेटर रे आम सब तले पड़चु कि जोटा सब दाबी रुहे जदि आम लोकों कि करूनु लगातार लोक भोट दौ दि अपोजिशन फास्ट जदि बिकज दि ब्लाक मनी ड्राइव्स हाईवे गुड मनी बैड पॉलिटिक्स ड्राइव्स हाईवे गुड पॉलिटिक्स ओडिशार कौन है ओडिशार मुख्यमंत्री किए ओडिशार 5-6 जन लोक नियंत्रण ओडिशार पॉलिटिक्स को ओडिशार राजनीति कारण ये लूट रैसा रत्न भंडार लूट रैसा ओडिशार मानने जहाँ कहते लोकं अंत बुजुला को बाहर करा जाए सेमती कराए मैंने 5-6 जन हाथ में क्षमता अच्छी मानते मुख्यमंत्री हाथ में मुख्यमंत्री किसी नुहत मुख्यमंत्री जस्ट ए टॉय इन द हैंड्स ऑफ दिस क्रॉनी कैपिटलिस्ट तेणुक बैड मनी ए जो लूट मनी इज कंट्रोलिंग द पॉलिटिक्स ऑफ ओडिशा से मैसिव सोशियो इकोनॉमिक मूवमेंट रो आवश्यकता रही नुआ जेनेसन रहा आम सचेतन कराई पार आम यदि मेन स्ट्रीम को आनी पार भल लोक राजनीति भितर आसवे जदि ताल समथिंग मे चेंज और एल्स दिस इज वेरी डेंजरस साइन फॉर द इंटरेस्ट ऑफ द स्टेट ऑफ ओडिशा ये जो अति सांघातिक कथा आपण कहिसेंत सीत जनांग संगे आम लगातार कथ हो गए गोटे छोट विरोध आम अटकवा तो आगू को श्रीकांत जेना सहित आम कथ जारी रखा कि समय आगे गोटे छोट विरतिर खूब शीघ्र फेर अनुगुल जिला पाललहड़ा निर्वाचन मंडल शंखमूर पंचायत पंचायत बासिंदा आज सरकार को जवाब मागे ए रास्ता को पिछु करदेव कौन कंक्रीट करू कौन किंतु किछि करूना दे घर खंड भांगी गिरि पड़ी जी गुटे टी आ मार दे जी ए उद्धार सोनी ये सप्लाई पानी भी सरकार दे जी किंतु सप्लाई पानी भी ठीक से आसुनी लोकों को पाई खंडे पक्का रास्ता हैनी लोकों को आज पर्यंत घर मिलिनी आ बिजुली कथा तो न कहिबा घलो मुकाज पाए
ସିଏ ଆମେ ତାଙ୍କର ବସ୍ତା ବସ୍ତା ପଇସା ଆଣି ଦଉଛି, ସିଏ ତାର ଗାଡି ମଟର କିଣିକିରି ଚଳିଲା, ଆମେ କିଛି ନାହିଁ। ଥର ଚପଲରେ ପିଟିବୁ ଆଗ, ଚପଲ ମାଡ଼ ଖାଇ ସାରା, ତାପରେ ତତେ ଭୁଟ ଦବୁ। ପାଲଲହଡ଼ା ଶଙ୍ଖମୁର ଗାଁର ବିକାଶ ଯନ୍ତ୍ରଣା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଶଙ୍ଖମୁର ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ଅକ୍ଟୋବର 7 ଶନିବାର ରାତି 9:30। ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମହିଳା। ଦୁର୍ଗାପୂଜାର ଅବ୍ୟବହିତ ପୂର୍ବରୁ ଆମେ କରିବୁ ମାତୃଶକ୍ତିର ବନ୍ଦନା। ମହିଳାଙ୍କ ସ୍ୱାଭିମାନ ଏବଂ ସେମାନଙ୍କ ପ୍ରତିଟି କାର୍ଯ୍ୟ ନୈପୁଣ୍ୟକୁ ସମ୍ମାନିତ କରିବା ପାଇଁ ପୁଣି ଥରେ ମହିଳାଙ୍କ ସହିତ ଅର୍ଗସ୍ ନାରୀ ଶକ୍ତି ଅନ୍‌ଲିମିଟେଡ୍ ସିଜନ 2 ଖୁବ୍ ଶୀଘ୍ର ଅର୍ଗସ୍। जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु। गाली बहुत मिली किंतु ताली खूब कम मिली। मत कर ରିଆଲିଟି ଶୋରୁ ଆଜି ଆସି ଆପଣ ଗୋଟେ ହିରୋ ବି ବନିଗଲେ। ଯେତେବେଳେ ଆସିଲି ଆଶା କରିନଥିଲି କି ଏତେ ଭଲ ପାଇବେ, ଏତେ ତାଡ଼ି ପାଇବି ଆଉ ଗାଡ଼ି ବି ପାଇବି। ପ୍ରଥମ ସିନେମାଟା ଯେତେବେଳେ ହେଲା ତାପରେ ଧୀରେ ଧୀରେ ଫିଲ୍ମ ମିଳିବା ବି ବନ୍ଦ ହେଇଗଲା, କାହିଁକି ନା ମୋ ପାଇଁ ଲବି କରିବା ପାଇଁ କେହି ନାହିଁ ଇଣ୍ଡଷ୍ଟ୍ରିରେ। ଲବି ହେଉଛି ଅବଭିୟସ୍ଲି। ଜ୍ୟୋତିଙ୍କୁ କେଉଁ ନିଶା ଭଲ ଲାଗେ? ଏଥର ଷ୍ଟାର୍ଟକ୍ରେ ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଦେଖନ୍ତୁ ଶନିବାର ରାତି 8ଟାରେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଏ ଜାଗା ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକର ନୂଆ ମାଲପଡ଼ା ଗାଁ। ରାସ୍ତା ଦିଅ ବୋଲେ ରାସ୍ତା କରିଦେଇ ପାରବାନି, ସ୍କୁଲ ଗୋଟେ ଦେଇଥିଲା ତ ନେଇଗଲା, ଦଉଛେ ଆମର ପଡ଼ା ଗାଁ ନେଇଦେବ। ବିରୋଧୀ ପରେ ପୁଣି ଥରେ ସ୍ୱାଗତ। ଆମନା ସାମ୍ନାକୁ ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁତ ଶ୍ରୀକାନ୍ତ ଜେନା। ସୁତ ଜେନା, କିଛି ବ୍ୟକ୍ତିଗତ କଥାକୁ ଆସିବା, ଦୀର୍ଘଦିନ ଧରି ଆପଣ ସକ୍ରିୟ ରାଜନୀତିରୁ ଟିକେ ଦୂରେଇକି ରହିଛନ୍ତି, ପୁଣି ଆଗକୁ ଆସୁଛି ନିର୍ବାଚନ, ଆପଣ ପୁଣି ସକ୍ରିୟତାକୁ ଫେରିବେ ନା କ'ଣ ଆପଣଙ୍କର ଯୋଜନା ନା ଏଇ ଆନ୍ଦୋଳନ? ଆପଣ ସକ୍ରିୟ ରାଜନୀତିର ପରିଭାଷା କ'ଣ? ଆଜ୍ଞା, ରାଜନୀତିର ପରିଭାଷା କ'ଣ ଏବଂ ସକ୍ରିୟ ରାଜନୀତିର ପରିଭାଷା କ'ଣ? ମୁଁ ବୋଧେ ସବୁବେଳେ ସକ୍ରିୟ ଥାଏ ରାଜନୀତିକ ବିଚାର ଏବଂ ଆଲୋଚନାରେ। MLA MP ହେବା ସକ୍ରିୟ ରାଜନୀତିର ଇଣ୍ଡିକେଟର ନୁହେଁ, ନିର୍ବାଚନ ଲଢ଼ିବା ସକ୍ରିୟ ରାଜନୀତିର ଆଦୌ ଇଣ୍ଡିକେଟର ନୁହେଁ। ସକ୍ରିୟ ରାଜନୀତିର ଇଣ୍ଡିକେଟର ହେଉଛି ମାଇଣ୍ଡ ଗେମ୍। ଯଦି ଆମେ ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଇ ନପାରିବା ନିଜର ଶକ୍ତି ଭିତରେ, ଠିକ୍ ଅଛି MLA MP ବହୁତ ଥର ହେଲୁ ଆମେ, ଆଉ ଇଚ୍ଛା ନାହିଁ, ଇଚ୍ଛା କଥା ପଡ଼ି ନାହିଁ। ଯେଉଁଟା ମୁଁ ଦେଖୁଛି ଜଳ ଜଳ ହେଇକି ଦେଖାହେଉଛି, ଦି କାଇଣ୍ଡ ଅଫ ମାନେ ଯେଉଁ ଡେଭଲପମେଣ୍ଟାଲ ଆପାରେଟସ୍କୁ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ଆମେ ଯଦି ଲୋକଙ୍କୁ ଆୱେୟାର ନ କରିବୁ କ'ଣ ପାଇଁ ଆମେ ରାଜନୀତି? ଆପଣ ଯଦି ବିଧାନସଭାକୁ ନ ଯିବେ, ସଂସଦକୁ ନ ଯିବେ, ଏ କଥାଟାକୁ କେମିତି ଦୃଢ ଭାବରେ ଉଠାଇ ପାରିବେ? ବିଧାନସଭାକୁ ଏତେ ଲୋକ ଯାଇଛନ୍ତି, ମୁଁ ନାହିଁ, ଧର ବିଧାନସଭାରେ ପାର୍ଲାମେଣ୍ଟକୁ ବହୁତ ଲୋକ ଯାଇଛନ୍ତି। ଆଜ୍ଞା, ବଟ୍ ଦେ ହାଭ୍ କଣ୍ଟ୍ରିବ୍ୟୁଟେଡ୍ ଟୁ ଇଟ୍। 24ରେ ନିର୍ବାଚନ ଆସୁଛି, ପାଖେଇଲା, ଶ୍ରୀକାନ୍ତ 24ରେ ଲଢ଼ିବେ ନିର୍ବାଚନ? ଦେଖ, ମୁଁ କ'ଣ କହୁଛି, ମୁଁ ଯେଉଁ କଥା କହୁଥିଲି ସୋସିଆଲ ଜଷ୍ଟିସ୍ ବିଷୟରେ, ଆଜି ଏଣ୍ଟାୟାର ପଲିଟିକାଲ ସ୍ପେକ୍ଟ୍ରମରେ ପ୍ରତ୍ୟେକ ପଲିଟିକାଲ ପାର୍ଟି ସଂଖ୍ୟା ଯାହାର ଯେତେ ଭାଗ ପାଇବା ପାଇବେ ସେମାନେ ସେତେ, ଏଇ କଥା ସମସ୍ତେ କହୁଛନ୍ତି। ଆଜ୍ଞା, ଯେଉଁଥିରେ କି ମୋର କଂଗ୍ରେସ ଲିଡରସିପ୍ ସାଙ୍ଗରେ କନଫ୍ଲିକ୍ଟ ହେଇଥିଲା 2019 ମସିହାରେ, ଆଜି କଂଗ୍ରେସ ଲିଡରସିପ୍ ସେଇ କଥା କହୁଛି ନା ନାହିଁ? ମୁଁ ସେ କଥା ତ କହିଥିଲି, ଭାଇ ଓଡ଼ିଶାର ଲୋକ ସଂଖ୍ୟାର SC ST OBCଙ୍କ ସଂଖ୍ୟା ହେଉଛି 94% ସେମାନେ ଦାୟିତ୍ୱ ନେବେ ନାହିଁ ତ? ଯେଉଁମାନଙ୍କର ସଂଖ୍ୟା ନାହିଁ କିଛି ନାହିଁ, ସେମାନେ ସବୁ ସେମାନେ ବି ମୁଖ୍ୟମନ୍ତ୍ରୀ ହେବେ, ସେଇମାନେ ମନ୍ତ୍ରୀମଣ୍ଡଳକୁ କଣ୍ଟ୍ରୋଲ କରିବେ, ସେଇମାନେ ଜୁଡ଼ିସିଆରିକୁ କଣ୍ଟ୍ରୋଲ କରିବେ, ସେଇମାନେ ସବୁକିଛି କଣ୍ଟ୍ରୋଲ କରିବେ। ହାଉ କ୍ୟାନ୍ ଇଟ୍ ବି ପସିବୁଲ? ବ୍ୟବସାୟକୁ ସେଇମାନେ କଣ୍ଟ୍ରୋଲ କର, କେତେଟା ଭୁବନେଶ୍ୱର ଭିତରେ କେତେଟା ଲୋକଙ୍କର ବ୍ୟବସାୟିକ ଅଛି, SC ST ପିଲାଙ୍କର ଗୋଟେ ST ଦୋକାନ ଦେଖାଇ ଦେଇପାରିବେ, ଗୋଟେ SC ଦୋକାନ ଦେଖାଇ ଦେଇପାରିବେ, ଗୋଟେ OBCର ଦୋକାନ ଦେଖାଇ ଦେଇପାରିବେ,
ଏଠି କୁମ୍ଭାର ସାହି ଚାରି କଳ ଯାକ ପୁରୀ ଜିଲ୍ଲା କୁମ୍ଭାର ସାହି ସେମାନେ ଆସିଥିଲେ ଆନ୍ଦୋଳନ କରିବା ପାଇଁ ଆମକୁ ମାଟି ପ୍ରତି ଜିଲ୍ଲାରେ ଦେଲେ ଆମେ ହାଣ୍ଡି ଗଢ଼ିବୁ ଆନ୍ଦୋଳନ କରିବା ପାଇଁ ତାଙ୍କୁ ସୋସାଇଟି ଆସିଥିଲା ତାପରେ ତାଙ୍କୁ କୁମ୍ଭାରମାନଙ୍କୁ ମାଟି ବି ମିଳୁନାହିଁ ବଢ଼େଇମାନଙ୍କୁ କାଠ ମିଳୁନାହିଁ କମାରମାନ କମାରଶାଳା ବନ୍ଦ ତ ଏଇ ଯେଉଁ ଆପଣଙ୍କ ଏଇ ଯେଉଁ ଟ୍ରାଡିସନାଲ ୱିଭର୍ସ ମାନଙ୍କର ଅବସ୍ଥା କ'ଣ ତନ୍ତୀମାନଙ୍କ ଯେଉଁମାନେ ତନ୍ତ ଦ୍ୱାରା ପେଟ ପାଟଣା ପୋଷନ୍ତି କ'ଣ ଅବସ୍ଥା ତ ଏଇ ଯେଉଁ ଲୋକମାନଙ୍କୁ ଯେଉଁମାନେ ରିଅଲ ଓବିସି ସେମାନଙ୍କର ଅବସ୍ଥା କ'ଣ ଯେଉଁ ରିପୋର୍ଟ ବି ଦେଇଛନ୍ତି ବର୍ତ୍ତମାନ ମୁଁ ଯାହା ଖବରକାଗଜରେ ଦେଖୁଥିଲି ଯେ ଏତେ ଭୟଙ୍କର ରିପୋର୍ଟ ତା ଭିତରେ ଅଛି ଅବସ୍ଥା ତାଙ୍କ ଆର୍ଥିକ ଅବସ୍ଥା ଏବଂ ସାମାଜିକ ଅବସ୍ଥା ବିଷୟରେ ଆପଣ ଗାଁକୁ ଯାଆନ୍ତୁ ନା ଏ ପୁରୀରେ ଫନି ପରେ ଯେଉଁ କୁମ୍ଭାର କମାର ବଢ଼େଇ ଏମାନଙ୍କର ଅବସ୍ଥା କ'ଣ ଏଠି ଗୋଟେ ଗୋଟେ କମ୍ପ୍ଲେକ୍ସ କରିବା ପାଇଁ ବଡ଼ ବଡ଼ ଶିଳ୍ପପତିଙ୍କୁ ଭୁବନେଶ୍ୱର ଜାଗା ଦେଇ ଦେଉଛ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ଆସିଛନ୍ତି ହଷ୍ଟେଲ ଗୋଟେ ଭଲ କି ଅଛି କି କାହିଁକି ହଷ୍ଟେଲ କରିବନି 15-20 ହଜାର ପିଲାଙ୍କ ପାଇଁ ହଷ୍ଟେଲ ତିଆରି କର ତେଣୁକରି ଏସବୁ କଥାକୁ ଡେଭଲପମେଣ୍ଟ ବୋଲେ କ'ଣ ସେତ ଜେନା ଫାଇନାଲି ଜଣାଇବାକୁ ଚାହିଁବ ଏଇ ଯେଉଁ ସାମାଜିକ ନ୍ୟାୟ ଲଢ଼େଇ ତାକୁ ଆଗକୁ କେମିତି ନେବେ କ'ଣ ଚିନ୍ତା କରୁଛୁ ମୁଁ ତ ଭାବୁଛି ମାସେ ବୋଲିବୁ ରାଜ୍ୟ ସରକାରଙ୍କୁ କହିଛି ଭାଇ ତାଙ୍କ ହକ୍ ଦେଇଦିଅ ଯଦି ହକ୍ ନଦେବ ନଭେମ୍ବର ମାସ ବେଳକୁ ଦିନେ ଦୁଇ ଦିନ ତିନି ଦିନ ଧରିକି ରାଜ୍ୟ ସାରା ହଡ଼ତାଳ ହେବ ଦାବି କରାଯିବ ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଆପିଲ୍ କରିବି ପ୍ଲିଜ୍ ଜଏନ୍ ଦିସ୍ ମୁଭମେଣ୍ଟ ଦିସ୍ ଇଜ୍ ଏ ମୁଭମେଣ୍ଟ ଇଟ୍ସ ନଟ୍ ଫର୍ ଦି ଭୋଟ୍ ଇଟ୍ ଇଜ୍ ଫର୍ ଦେୟାର ଅଧିକାର ରାଇଟ୍ ପାଇଁ ତାଙ୍କ କନଷ୍ଟିଟ୍ୟୁସନାଲ ରାଇଟ୍ ପାଇଁ ଏକ ମାସିଭ୍ ଜନ ଆନ୍ଦୋଳନ ହେବ ହିଁ ହେବ ଏଟା କେହି ରୋକିପାରିବେ ନାହିଁ ଆଇ ଏମ୍ ସିଓର ଆବାଉଟ୍ ଦିସ୍ ଏବଂ ଲାଇକ୍ ମାଇଣ୍ଡେଡ଼୍ ପଲିଟିକାଲ ପାର୍ଟିଜ୍ ଆଇ ୱିଲ୍ ରିକ୍ୱେଷ୍ଟ ଦେମ୍ ଅଲ୍ ଯେଉଁମାନେ ସାମାଜିକ ନ୍ୟାୟ ଏବଂ ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେ ସେତେ ଏବଂ ତାଙ୍କ ଭାଗ ମିଳିନାହିଁ ଭାଗ ତାକୁ ଛଡ଼େଇକି ନେଇଯାଇଛନ୍ତି ଏବଂ ସମସ୍ତେ ସେତେ ଯୋଗ ଦେବେ ବୋଲି ମୋର ବିଶ୍ୱାସ ଯେଉଁ କଥା ଆପଣ କହୁଥିଲେ ଯେହେତୁ ଭୋଟ୍ ଅଛି ତେଣୁ ଭୟ ନାହିଁ କେଉଁ ଜାତି କେଉଁ ବର୍ଗ ତାଙ୍କର ଅଧିକାର ପାଇଲେ କି ନାହିଁ ଯେହେତୁ ଭୋଟ୍ ଆସୁଛି ତେଣୁ ଭୟ ନାହିଁ ଯେ କେଉଁ ଜାତି ବା କେଉଁ ବର୍ଗ ଅଧିକାର ପାଇଲେ କି ନାହିଁ ତ ଯେପର୍ଯ୍ୟନ୍ତ ଭୋଟ୍ରେ ଝଟକା ନ ମିଳିଛି ସେପର୍ଯ୍ୟନ୍ତ ହେବ ଏବେ ଶୁଣନ୍ତୁ ଯେଉଁ କଥାକୁ ସଂଖ୍ୟା ଯାହାର ଅଧିକାର ତାର ସେତିକି ଭାଗ ପାଇବ ସେ ସେତେ ଆଜ୍ଞା ଭୋଟ୍ ଯାହାର ଶାସନ ସେଇ କରିବା ଉଚିତ କି ନାହିଁ ଆଜ୍ଞା ଭୋଟ୍ ଆମର ଆଉ ଶାସନ ଆଉ ଜଣେ କିଏ କରିବ ଏଇଟା କେମିତି ଚାଲିବ ଭୋଟ୍ ଯାହାର ତାର ପ୍ରତିନିଧି ବାଛିବେ ସବୁ ଲୋକେ ଏଥର ଆଇ ଏମ୍ ସିଓର ବିଶ୍ୱାସ ଅଛି ଆପଣଙ୍କର ବିଶ୍ୱାସ ପୁରା ଅଛି ପରିବର୍ତ୍ତନ ଆସିବ ବିଶ୍ୱ ପରିବର୍ତ୍ତନ ହେବାକୁ ବାଧ୍ୟ ଲୋକଙ୍କର ମୁଡ୍ ସେୟା ପରିବର୍ତ୍ତନ କରିବେ ହିଁ କରିବେ ଏବଂ ଓଡ଼ିଶାରେ ସାମାଜିକ ଗୋଟେ ନୂଆ ପରିବର୍ତ୍ତନ ଦେଖିବାକୁ ପାଇବ ଓଡ଼ିଶା ନିଶ୍ଚୟ ପାଇବ ଆଇ ଏମ୍ 200% କନଫିଡେଣ୍ଟ ଆବାଉଟ୍ ଦିସ୍ ୱି ହାଭ୍ ଟୁ ଫାଇଟ୍ ଇଟ୍ ଆଉଟ୍ ଭଲ କଥା ବହୁତ ବହୁତ ଧନ୍ୟବାଦ ଶ୍ରୀତୋ ଜେନା ଥ୍ୟାଙ୍କ ୟୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ସାମାଜିକ ନ୍ୟାୟର ଲଢ଼େଇରେ ସାମିଲ ହୁଅନ୍ତୁ ଏବଂ ନିଜର ଅଧିକାର ପାଇଁ ଲୋକଙ୍କର ଅଧିକାର ପାଇଁ ଗରିବ ଗୁରୁବା ଲୋକଙ୍କର ଅଧିକାର ପାଇଁ ଏ ଲଢ଼େଇକୁ ଆଗକୁ ନିଅନ୍ତୁ ବ୍ୟକ୍ତି ସ୍ୱାର୍ଥ ବଡ଼ କଥା ନୁହେଁ ଶ୍ରୀକାନ୍ତ ଜେନା MLA ହେବେ କି MP ହେବେ ନହେବେ ଇଟ୍ସ ନଟ୍ ଆନ୍ ଇସ୍ୟୁ ଇସ୍ୟୁ ଇଜ୍ ହ୍ୱେଦର ଏଇ ଯେଉଁ ଭାଷ ସେକ୍ସନ୍ ଅଫ୍ ଦି ସୋସାଇଟି ସେମାନଙ୍କୁ ନ୍ୟାୟ ମିଳିବ କି ନାହିଁ ଦ୍ୟାଟ୍ ଇଜ୍ ମୋର ଇମ୍ପୋର୍ଟାଣ୍ଟ ଫର୍ ମି ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ତ ଆମ ସହିତ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା ତାଙ୍କ ସହିତ ଆମେ କଥା ହେଉଥିଲେ ଆଗାମୀ ସପ୍ତାହରେ ପୁଣି ଏଭଳି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ଆମ୍ନାସାମ୍ନା ହେବା ଆଜି ପାଇଁ ବିଦାୟ ଦିଅନ୍ତୁ ନମସ୍କାର Presenting